ଚିହ୍ନଟ ହୋଇଥିବା ବେଳେ ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ କୋଉ କୋଉ ଜିଲ୍ଲାରେ କେତେ ଜଣ ଯଦି ପଜିଟିଭ୍ ଆସିଛନ୍ତି ତାହା ଦେଖିବା ତେବେ ଅନୁଗୁଳ ଜିଲ୍ଲାରୁ ତିନିଶହ ସତଚାଳିଶ ଜଣ ବାଲେଶ୍ୱର ଜିଲ୍ଲାରୁ ଦୁଇଶହ ଦୁଇ ଜଣ ବରଗଡ଼ ଜିଲ୍ଲାରୁ ଦୁଇଶହ ସତାବନ ଜଣ ଭଦ୍ରକ ଜିଲ୍ଲାରୁ ସତଷଠି ଜଣ ବଲାଙ୍ଗୀର ଜିଲ୍ଲାରୁ ତିନିଶହ ପଞ୍ଚାଅଶୀ ଜଣ ବୌଦ୍ଧ ଜିଲ୍ଲାରୁ ତେୟାଅଶୀ ଜଣ କଟକ ଜିଲ୍ଲାରୁ ଚାରିଶହ ଛୟାନବେ ଜଣ ଦେଓଗଡ଼ ଜିଲ୍ଲାରୁ ଏକଷଠି ଜଣ ଢେଙ୍କାନାଳ ଜିଲ୍ଲାରୁ ଏକୋଇଶ ଜଣ ଗଜପତି ଜିଲ୍ଲାରୁ ଛୟାନବେ ଜଣ ଗଞ୍ଜାମ ଜିଲ୍ଲାରୁ ଦୁଇଶହ ନଅ ଜଣ ସେହିଭଳି ଜଗତସିଂହପୁର ଜିଲ୍ଲା କଥା ଯଦି କହିବା ତେବେ ଶହେ ଅଣତିରିଶ ଜଣ ଯାଜପୁର ଜିଲ୍ଲାରୁ ଦୁଇଶହ ସତୁରି ଜଣ ଝାରସୁଗୁଡ଼ା ଜିଲ୍ଲାରୁ ଚାରିଶହ ତେତିଶ ଜଣ କଳାହାଣ୍ଡି ଜିଲ୍ଲାରୁ ଶହେ ଛବିଶ ଜଣ କନ୍ଧମାଳ ଜିଲ୍ଲାରୁ ତେପନ ଜଣ କେନ୍ଦ୍ରାପଡ଼ା ଜିଲ୍ଲାରୁ ଅଣଚାଶ ଜଣ କେଉଁଝର ଜିଲ୍ଲାରୁ ଶହେ ସତାବନ ଜଣ খোৰ্ধা জিলাৰ সৰ্বাধিক আজি মা খোৰ্ধা জিলাৰ সৰ্বাধিক পজিটিহ হৈছিল অঠৰশ চিশ পজিটিহ হৈছিল খোৰ্ধা জিলাৰ সেই ভাল কোৰাপুট জিলাৰ অঁতৰী জা মালকানগিৰি জিলাৰ চৌবিশ জয়ুৰভঞ্জ জিলাৰ দুইশ অৱ জা নৱৰংগপুৰ জিলাৰ তিনিশ অঠাশী জা নয়গড় জিলা কথা যদি কয় তাৰপিছত শেহ বাইশ জা নোৱপা জিলাৰ দুইশ তেতিশ জা ପୁରୀ ଜିଲ୍ଲାରୁ ଦୁଇଶହ ଅଣଷଠି ଜଣ ରାୟଗଡ଼ା ଜିଲ୍ଲାରୁ ପଞ୍ଚସ୍ତରୀ ସମ୍ବଲପୁର ଜିଲ୍ଲାରୁ ତିନିଶହ ସାତ ସେହିଭଳି ସୋନପୁର ଜିଲ୍ଲାରୁ ସତଷଠି ସୁନ୍ଦରଗଡ଼ ଜିଲ୍ଲାରୁ ନଅଶହ ତେତିଶ ଜଣ ଷ୍ଟେଟ୍ ପୁଲରୁ ସେଥିମଧ୍ୟରୁ ତିନିଶହ ଅଠଚାଳିଶ ଜଣ ରହିଛନ୍ତି ତେବେ ଏଠି ମୁଁ ଆପଣଙ୍କୁ ଆଉ କିଛି ସୂଚନା ଦେବାକୁ ଚାହିଁବି ତେବେ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା

মৃত্যু হয়েছে তবে মিশাই রাজ্যের মোট কোভিড জনিত মৃত্যু সংখ্যা কথা যদি কেবা তবে দুই হাজার সতের বৃদ্ধি পাই এনেই রাজ্য স্বাস্থ্য ও পরল্যাণ বিভাগ পক্ষ সূচনা প্রদান করা মৃতক মধ্যে পুরী জেলার তিন জন রায়গড়া জেলার তিন জন রয়েছে খোর্ধা